ରେବତୀ ଆପଣଙ୍କ ନାଁ? ମାଉସୀ ଆପଣ ବୟସ କେତେ? 80 ବର୍ଷ ହବ ମୁଁ ଆସିକିରି ବୁଝିଲି। ଶୁଣ, ତାପରେ 500 ଟଙ୍କା ଭତ୍ତା ମିଳୁଛି। 500 ଟଙ୍କା ମୋତେ କୋଉ କଷ୍ଟରେ ହବ? ମୁଁ ବିଧବା ଲୋକ, ମୁଁ କୋଉ ପଇସା ପାଇଁ 500 ଟଙ୍କା ଗଲା ବେଳକୁ କହୁଛନ୍ତି ଆସିନି। ଯଦି 2 ମାସ 3 ମାସ କଣ ପଇସା ହେଇଛି କଣ ଦଉନାହାନ୍ତି ନା? ଆମ ପାଖକୁ ପଇସା ଆସିନି, ଆମକୁ ଯୋଉଟା ଦଉଛନ୍ତି, ଖରାପ କଥାବାର୍ତ୍ତା କରୁଛନ୍ତି। ଆମେ କଣ କିଏ ମାଉସୀ ଖରାପ କଥାବାର୍ତ୍ତା କରୁଛି? ସେ ବ୍ୟାଙ୍କ ଲୋକ କହୁଛନ୍ତି, କହୁଛନ୍ତି ପଇସା ସେ ଦେଇନାହାନ୍ତି, ଆଉ ସେ ଦେଇଥିଲେ ନେଇଯାଇଛନ୍ତି। ଆମକୁ ନେଇଯାଇଛନ୍ତି, ଆମେ କଣ ଯୋଉଟା ଝଗଡ଼ା କରିବାକୁ ନବୀନ ବାବୁ ଜାଣିଥିବେ ଆମର ଯେ ନବୀନ ବାବୁ ସେ କହୁଛନ୍ତି ସମସ୍ତଙ୍କୁ ମୁଁ ପଇସା ଦଉଛି, ସମସ୍ତେ ମୋ ପରିବାରର। ନବୀନ ବାବୁ ଯଦି ଖାଇ ଦେଇକିରି ବ୍ୟାଙ୍କ ଟଙ୍କା ନ ଛାଡ଼ିଦେବେ ତାହେଲେ ଆମେ କଣ କରିବୁ? ଆମେ କଣ ନବୀନ ବାବୁ ଦେଖୁଛୁ ଟଙ୍କା ଦଉଛନ୍ତି ନ ଦଉଛନ୍ତି? ଆମେ କହିପାରିବୁ ନବୀନ ବାବୁ ଟଙ୍କା ଦଉଛନ୍ତି ନା? ସେ ଯଦି ତାଙ୍କ ଯୋଉ ଲୋକଙ୍କୁ ଦଉଛନ୍ତି ସେ ଲୋକ ଯଦି ଆମକୁ ନ ଦଉଥିବେ ଆମେ ଫେରେ କଣ କରିବୁ? ଆମେ ଅଭାବ ସଂସାର, ଆମେ କୋଉଠୁ ପଇସାଟା ପାଇବୁ? କେତେ ଟଙ୍କା ହେଲେ ମାଉସୀ ହୁଅନ୍ତା? କେତେ ଟଙ୍କା ଗୋଟେ ହେଲେ ଗୋଟେ ନାଇଁ ଆପଣ ଚଳିପାରନ୍ତେ? ଆପଣ ଯେତିକି ଦେବେ ସେତିକି ଆମେ ରାଜି। କିନ୍ତୁ 500 ଟଙ୍କାରେ ପୁରା ଅସମ୍ଭବ, କଷ୍ଟଦାୟକ, ଯନ୍ତ୍ରଣାଦାୟକ। ଆଚ୍ଛା, ଓକେ ମାଉସୀ, ଇଏ ରେବତୀ ମାଉସୀ ଇଏ ଗୋଟେ କଥା ଦୁର୍ଗାଶିଷ ଭାଇ କହିବାକୁ ଚାହୁଁଛି। ଇ ମାଉସୀ ଯେଉଁ କଥା କହିଲେ ଯେ ତାଙ୍କର କ'ଣ ହେଇଛି, ଏବେ କାଲି ଯେଉଁଟା ଗୋଟେ ବିତର୍କ ଆରମ୍ଭ ହେଇଛି, ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ଡିଜିଟାଲ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଦେବୁ, କିନ୍ତୁ ରାଜ୍ୟ ସରକାର ମନା କରୁଛନ୍ତି ଯେ ଆମେ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଦେବୁ ନାହିଁ। ତ ୟାଙ୍କର ଯେଉଁ ଅସୁବିଧା ହେଇଛି, ଏଇଟା ମାନେ ବ୍ୟାଙ୍କ ଆକାଉଣ୍ଟକୁ ଆସିଲେ ପୁରା ସ୍ୱଚ୍ଛ ରହିବ। ଏମାନେ ବ୍ୟାଙ୍କକୁ ଯାଉଛନ୍ତି, ଗାଁରେ ମଧ୍ୟ ଗୋଟେ ବ୍ୟାଙ୍କ ଅଛି, ତ ବ୍ୟାଙ୍କକୁ ଗଲାବେଳକୁ ଯେହେତୁ ସେମାନେ 2-3 ମାସ ହେଲା ପଇସା ଦେଉନାହାନ୍ତି, ଏମାନେ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ଗଲାବେଳକୁ ବ୍ୟାଙ୍କ ଲୋକମାନେ ମଧ୍ୟ ଅନେକ ସମୟରେ ସବୁ ଜାଗାରେ ବ୍ୟାଙ୍କ ଲୋକମାନେ ବିରକ୍ତି ପ୍ରକାଶ କରୁଛନ୍ତି। ବେଳେବେଳେ କହୁଛନ୍ତି ସେ ପଇସା ଦେଇକିରି ତୁମ ଆକାଉଣ୍ଟରୁ ପୁଣି କାଟିକି ନେଇଯାଇଛନ୍ତି। ଏବଂ ପୁଣି ଯେଉଁ ଲୋକମାନଙ୍କୁ ଯେଉଁ ଆଗରୁ ଯେମିତି ହଉଥିଲା, କାହାକୁ ଭତ୍ତା ଦିଆହେଲେ ଆଉ ଜଣେ କି ଉଠେଇକି ନେଇଯାଉଥିଲା, ବର୍ତ୍ତମାନ ରାଜ୍ୟ ସରକାର ଏବେ ଯେଉଁ ଚିନ୍ତା କରୁଛନ୍ତି ଯେ ନା ଆମେ ଆକାଉଣ୍ଟକୁ ନ ଦେଇକି ପୁଣି ଆମେ କିଏ ଯାଇକି ହାତରେ ନବ, କରପ୍ସନ୍ ପୁଣି ସାଙ୍ଗେ ସାଙ୍ଗେ ଯେତେବେଳେ ଦଲାଲ ମଝିରେ ବାହାରିବେ, ଏବଂ ପୁଣି ଯେଉଁ ପଇସାଟା ଆସିବ ସେଟା ପଞ୍ଚାୟତ ଅଫିସରୁ ମଧ୍ୟ ବିଶେଷ କରିକି ଯେଉଁମାନେ ବିଧବା ଲୋକ ଯାହାର ପିଲାମାନେ ବାହାରେ ରହୁଛନ୍ତି, ଘରେ କେବଳ ଜଣେ ସ୍ତ୍ରୀ ଲୋକ, ସେମାନେ ବହୁତ ହଇରାଣ ହେବେ। ତେଣୁ ଅନଲାଇନ୍ରେ ଆକାଉଣ୍ଟକୁ ଆସିବା ଦରକାର। ଇଏ